ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, SSGDର ରେଜଲ୍ଟ ଆସିଯାଇଛି, ନର୍ମାଲାଇଜେସନ୍ ସ୍କୋର୍ ଆସିଯାଇଛି। 8 ମେକୁ ଏଇ ନୋଟିସ୍ଟା ଆସିଥିଲା, "Uploading the mark of SSC GD"। ମାନେ SSCର ଅଫିସିଆଲି ୱେବସାଇଟ୍ରେ SSGDର ର ମାର୍କ ଅପଲୋଡ଼ିଂ ହେଇଯାଇଛି। କିପରି ଦେଖିବେ ଅପଲୋଡ଼ିଂ ମାର୍କ? ତ ପ୍ରଥମେ କ'ଣ କରିବେ? ନିଜର ରେଜିଷ୍ଟ୍ରେସନ୍ ନମ୍ବର, ପାସୱାର୍ଡ଼ ମାରି ପ୍ରଥମେ ଲଗ୍ଇନ୍ କରିବେ। ଦେଖନ୍ତୁ, ମୁଁ ମୋ ରେଜିଷ୍ଟ୍ରେସନ୍ ନମ୍ବର, ପାସୱାର୍ଡ଼ ଓ କ୍ୟାପଚା ଫିଲ୍ଅପ୍ କରିଛି। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ତୁମର ଅଫିସିଆଲି ୱେବସାଇଟ୍ଟି ଓପନ୍ ହେଇକି ଆସିଯିବ। ତୁମ ନାଁ ଲେଖା ହେଇଥିବ ଓ ହିଷ୍ଟ୍ରି ଆସିବ ଭାରି। ତାପରେ କ'ଣ କରନ୍ତୁ ଦେଖିବେ, କ'ଣ କରିବେ ନା ରେଜଲ୍ଟ ଓ ମାର୍କ ଉପରେ କ୍ଲିକ୍ କରିବେ। ରେଜଲ୍ଟ ଓ ମାର୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଏଠି ଶୋ କରିଯିବ। କେଉଁ ଏଠି ଏକ୍ଜାମିନେସନ୍ ନେମ୍ ମାରିବେ, ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆସିବ, ଦେଖନ୍ତୁ, କନଷ୍ଟେବଲ୍ GD 2022। ଏହି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଠି କ୍ୟାଣ୍ଡିଡେଟ୍ ଡିଟେଲ୍ସ ଦେଖାଇଦେବ। ତାପରେ ତଳକୁ ତଳୁ ସ୍କ୍ରଲ୍ କଲା ପରେ ଏଠି ର ମାର୍କ ଦେଖାଇଦେବ। ର ସ୍କୋର୍ ଓ ନର୍ମାଲାଇଜେସନ୍ ସ୍କୋର୍ ଏଠି ଦେଖାଇଦେବ। ମୁଁ ଡାଇରେକ୍ଟ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିଦେବି, ଡାଇରେକ୍ଟ ଯାଇକି ମାରିକି ଦେଖିପାରିବେ। ରହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।